ସଂସାର ଦୁଃଖମୟ। ଦୁଃଖର କାରଣ ଅଛି। ଦୁଃଖର କାରଣ କାମନା। କାମନାର ବିନାଶରେ ଦୁଃଖର ବିନାଶ। ମହାତ୍ମା ବୁଦ୍ଧଙ୍କର ଏହି ବାଣୀ ଆପଣମାନେ ଶୁଣିଥିବେ। ସତରେ କ'ଣ କାମନାର ବିନାଶରେ ଦୁଃଖର ବିନାଶ ହୋଇଯିବ, ନା ଦୁଃଖର ଆଉ କିଛି କାରଣ ଅଛି? ଦର୍ଶକ ବନ୍ଧୁ, ତୁମେ ସଂସାରରେ ଜନ୍ମ ନେଇଛ, ରକ୍ତ ମାଂସର ଦେହ ଧରିଛ, ଘର କରିଛ, ସାହି ପଡ଼ିଶା ଅଛନ୍ତି, ସମାଜ ଭିତରେ ତୁମେ ରହୁଛ। ତୁମର ବି ତ କିଛି ଗୋଟେ ଇଚ୍ଛା ଅଛି, କାମନା ଅଛି। ସତରେ କ'ଣ ତୁମେ ତୁମ ଇଚ୍ଛାକୁ ମାରି ଦେଇପାରିବ? ଏହା ସମ୍ଭବ ନୁହେଁ। ସମ୍ଭବ କି? ତୁମେ କୁହ, ତାହେଲେ କ'ଣ କରିବାକୁ ପଡ଼ିବ? ଏହି ଅମୂଲ୍ୟ କଥା ଶୁଣନ୍ତୁ। ସମାଧାନର ବାଟ ମୁଁ କହୁଛି। ଏହାକୁ ଜୀବନରେ ବ୍ୟବହାର କରନ୍ତୁ। ତୁମର ଦୁଃଖ କିଛି ରହିବ ନାହିଁ, ସବୁବେଳେ ଖୁସିରେ ରହିବ। ମୁଁ ହିଁ ସଂସାରର ସବୁଠୁ ବଡ଼ ଦୁଃଖୀ, ଏପରି କଥା କହିବା ଭୁଲିଯିବ। ଆଉ ଜୀବନରେ କେବେ ବି ଏମିତି କଥା କହିବ ନାହିଁ। ଦର୍ଶକ ବନ୍ଧୁ, ତୁମକୁ ଯଦି ପଚରାଯିବ ସୁଖୀ କିଏ, ତୁମେ କ'ଣ ଉତ୍ତର ଦେବ? ନିଶ୍ଚିତ ଭାବେ ତୁମେ ଏପରି ଜଣେ ବ୍ୟକ୍ତିଙ୍କ ନାଁ କହିବ ଯାହାକୁ ତୁମେ ଜାଣିଛ, ତାକୁ ଖୁସି ବୋଲି ଭାବୁଛ, ସେ ସୁଖରେ ଥିବ ବୋଲି ତୁମେ ଧାରଣା କରିଛ। ସେ ଗାଡ଼ି ଚଢ଼ୁଥିବ, ବ୍ୟାଙ୍କ ବାଲାନ୍ସ ରଖିଥିବ, ବଡ଼ ଘରେ ରହୁଥିବ, ସୁନା ପିନ୍ଧିଥିବ। ଏପରି ଜଣେ ବ୍ୟକ୍ତିଙ୍କୁ ତୁମେ ସୁଖୀ ବୋଲି କହିବ। କିନ୍ତୁ ସେହି ବ୍ୟକ୍ତିଙ୍କୁ ଯଦି ପଚରାଯିବ, ସେ ବି ତାଙ୍କଠାରୁ ଅଧିକ କାହାକୁ ସୁଖୀ ବୋଲି କହିବେ। ସେ ଯେଉଁ ବ୍ୟକ୍ତିଙ୍କ ନାଁ କହିଲେ, ତାଙ୍କୁ ଯଦି ପଚରାଯିବ, ସେ ଆଉ କାହା ନାଁ କହିବେ। ଏମିତି ଜଣଙ୍କ ପରେ ଜଣଙ୍କୁ ପଚରାଗଲେ ବି କେହି ସୁଖୀ ବ୍ୟକ୍ତି ମିଳିବେ ନାହିଁ। ଜଣେ ଅନ୍ୟ ଜଣଙ୍କ ନାଁ ହିଁ କହି ଚାଲିବେ। ଏହାର କାରଣ ହେଉଛି ଆମ ଚାରିପାଖରେ ଥିବା ଉପଭୋଗ ସାମଗ୍ରୀ ଏବଂ ବ୍ୟକ୍ତିବିଶେଷଙ୍କୁ ଦେଖି ଆମେ ସୁଖର ମାନ ନିର୍ଦ୍ଧାରଣ କରିଥାଉ। ପରିସର ବଦଳିଗଲେ ସୁଖର ମାନ ବଦଳିଯାଏ। ଗୋଟେ ଉଦାହରଣ ଦେଉଛି, ତୁମେ ବୁଝିପାରିବ। ସରକାରୀ ଦପ୍ତରରେ ଚାକିରି କରିଥିବା ଯଦି ପିଅନକୁ ପଚାରିବ, ପିଅନ ଜଣକ କିରାନୀଙ୍କୁ ସୁଖୀ ବୋଲି କହିବ। କିରାନୀ ଜଣକ ବଡ଼ ସାର୍ଙ୍କୁ ସୁଖୀ ବୋଲି କହିବେ। ବଡ଼ ସାର୍ ଜିଲ୍ଲାପାଳଙ୍କ ନାଁ କହିବେ। ଜିଲ୍ଲାପାଳ ସଚିବଙ୍କୁ ସୁଖୀ ବୋଲି ଭାବିଥିବେ। କିନ୍ତୁ କିଏ କେତେ ମାତ୍ରାରେ ସୁଖୀ, ତାହା କେବଳ ସେମାନେ ହିଁ ଜାଣନ୍ତି। ଏଣୁ ସମ୍ପୂର୍ଣ୍ଣ ସୁଖୀ ପାଇବା ଏ ସଂସାରରେ ମୁସ୍କିଲ। ଅନ୍ୟ ଅର୍ଥରେ କହିବାକୁ ଗଲେ, ରାତି ସହ ଦିନ ରହିଲା ପରି ସୁଖ ସହ ଦୁଃଖ ରହିଛି। ଜୁଆର ପରେ ଯେପରି ଭଟ୍ଟା ଆସେ, ସୁଖ ପରେ ସେପରି ଦୁଃଖ ଆସେ। ଦୁଃଖ ପରେ ପୁଣି ସୁଖ, ସୁଖ ପରେ ଦୁଃଖ, ଏମିତି ଚାଲିଥାଏ। କିନ୍ତୁ ଏହି ମଣିଷ କେବଳ ଦୁଃଖକୁ ଜାବୁଡ଼ି ଧରି ସୁଖକୁ ଭୁଲିଯାଏ। ସୁଖ ଯେତେ ଥିଲେ ବି ସେ କେବଳ ଦୁଃଖ କଥା ହିଁ ମନେ ପକାଏ। ଏଣୁ ସେ ଦୁଃଖୀ ହୋଇ ଚାଲିଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓରେ ନୂଆ ମୋଟିଭେସନାଲ ବାର୍ତ୍ତା ସହ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏପରି ଶିକ୍ଷଣୀୟ ଭିଡ଼ିଓ ପ୍ରତି ସମୟରେ ପାଇବା ପାଇଁ ବେଲ୍ ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।